Sudah sempurna kalesam rudhira plutamiva ca dadhana hasta padmabham kusmanda subhadastume kusmanda subhadastume. Namaskar. ଏହି ପାର୍ବଣର ଅବସରରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜି ନବରାତ୍ରିର ଚତୁର୍ଥତମ ଦିବସ, ଯେଉଁଥିରେ ମା କୁଷ୍ମାଣ୍ଡା ପୂଜିତା ହୁଅନ୍ତି, ମାଙ୍କର ଚତୁର୍ଥ ରୂପ। ତ ମା ଅତ୍ୟନ୍ତ ପ୍ରସନ୍ନ ଏବଂ ବରଦାୟିନୀ, ସମସ୍ତଙ୍କର ଦୁଃଖ ହରଣକାରୀ। ମା ଯେତେବେଳେ ସାରା ବିଶ୍ୱ ଅନ୍ଧକାରମୟ ଥିଲା, ମାଙ୍କର ସ୍ମିତ ହାସ୍ୟରୁ ହିଁ ଏ ଜଗତ ସୃଷ୍ଟି ହୋଇଛି। ତ ସେଇ ମାଆଙ୍କର ପୂଜା ଆରାଧନା କଲେ ସମସ୍ତ ସୁଖ ପ୍ରାପ୍ତି ହୋଇଥାଏ ଏବଂ ସୂର୍ଯ୍ୟ ସମ ଜୀବନରେ ତେଜ ଆସିଥାଏ ବା ଯଶସ୍ୱୀ ହୋଇଥାନ୍ତି। ତ ଆଜି ମାଆଙ୍କର ଆରାଧନା ଆମେ କରିବା, ମାଆଙ୍କର ଆରତୀ କରିବା। ତ ଆରତୀ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଏଇ ଚ୍ୟାନେଲକୁ ଦେଖିବା ପାଇଁ ଭଲ ଲାଗୁଛି, ଡିଭୋସନାଲ ଭିଡ଼ିଓ ସମ୍ବନ୍ଧରେ ଆପଣ ଅଧିକ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୋଟିଫିକେସନ୍ ଆପଣ ପାଇପାରିବେ। ତେବେ ଚାଲନ୍ତୁ ମାଆଙ୍କର ସ୍ତୋତ୍ର ଏବଂ ଆରତୀ ଆରମ୍ଭ କରିବା। ଦୁର୍ଗତି ନାଶିନୀ ତ୍ୱଂ ହି ଦରିଦ୍ରାଦି ବିନାଶିନୀ ଜୟଦଂ ଧନଦା କୁଷ୍ମାଣ୍ଡେ ପ୍ରଣମାମ୍ୟହଂ। जगत माता जगत कर्त्री जगदाधार रूपिणी चराचरेश्वरी कुष्मांडे प्रणमाम्यहम्। त्रैलोक्य सुंदरी त्वं हि दुख शोक निवारिणी परमानंदमयी कुष्मांडे प्रणमाम्यहम्।